ଝିଅ ବି ପୁଅଙ୍କ ଠାରୁ କମ୍ ନୁହନ୍ତି। ମହାକାଶରେ ପାଦ ଦେବା ଠାରୁ ଆରମ୍ଭ କରି ନିଜ ହାତରେ ବଡ଼ ବଡ଼ ଅଟ୍ଟାଳିକା ତୋଳିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ପୁଅଙ୍କ ସହିତ ପାଦରେ ପାଦ ମିଶାଇ ଚାଲନ୍ତି ଝିଅ। ଆମେ ଆପଣଙ୍କୁ ଏଭଳି ଏକ ଝିଅ ବିଷୟରେ କହିବୁ ଯାହାଙ୍କ କଥା ପର ମୁହୂର୍ତ୍ତରେ ସମସ୍ତଙ୍କୁ ଅନୁପ୍ରାଣିତ କରିବ। ପରିବାରର ସୁନା ଝିଅ ପଦ୍ମିନୀ ରଣା ପାଠ ପଢ଼ିବା ବୟସରେ ହାତରେ ଧରିଥିଲେ କରଣୀ, ଆଉ 18 ବର୍ଷ ବୟସରେ ଗଢ଼ିଥିଲେ ବଡ଼ ବଡ଼ ଅଟ୍ଟାଳିକା। ପରିବାରର ଆର୍ଥିକ ସ୍ଥିତି ଅଙ୍କୁଶ ଲଗାଇଥିଲା ତାଙ୍କ ପାଠପଢ଼ା ଉପରେ। ବାପାଙ୍କ ମୃତ୍ୟୁ ହେବା ପରେ ପରିବାରର ସମସ୍ତ ବୋଝ ଲଦି ହୋଇଯାଇଥିଲା ପଦ୍ମିନୀଙ୍କ ଉପରେ। ଆଜ୍ଞା, ହଁ, ଆମେ ଆପଣଙ୍କୁ କହୁଛୁ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ନୂଆ ଗାଁର ପଦ୍ମିନୀ ରଣାଙ୍କ ବିଷୟରେ। କିଛି ଅଭାବ ହେବାରୁ ମୁଁ ମିସ୍ତ୍ରୀ କାମ କରି ଆସୁଛେ, ପ୍ଲସ୍ ଟୁ ପଢ଼ିଛେ। ଆଉ କିଛି ଘରରେ ଅଭାବ ହେବାରୁ ମା ଅଛନ୍, କିଛି କାମ ନାଇଁ କରିପାରବାରନୁ, ସେଥିଦ୍ୱାରା କିଛି ପଇସାରେ ରୋଜଗାର କରିକରି କିଛି ପାଠ ପଢ଼ୁଛେ, ଆରୁ କିଛି ଘର ବି ଚଲିପାରୁଛେ। ଆଶା ରଖିଛେ ଯେ କିଛି ସରକାର ତରଫରୁ କିଛି ଚାକିରି ଚୁକରା ଦେଲେ ଭଲ ହେତା ବୋଲି ସେଥିଲାଗି ଆସିକି ପଢ଼ୁ। ସେ ଫେରାରୁ ସମୟ ଚକ୍ର ବିହୁରେ ପଡ଼ି ଯେ କି ବାଧ୍ୟ ହୋଇଥିଲେ ହାତରେ କରଣୀ ଧରିବା ପାଇଁ। ବୃଦ୍ଧ ମା କୌଶଲ୍ୟା ରଣାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ କରଣୀ ଗୁଳି ସୂତା ଓ ଗୁଣିଆ ଧରି ଘରୁ ପାଦ କାଟିଥିଲେ। ସୁନ୍ଦର କାରୁକାର୍ଯ୍ୟ ପାଇଁ ଅଞ୍ଚଳରେ ବେଶ ପରିଚିତ ପଦ୍ମିନୀ। ସରକାରୀ ଯୋଜନା ହେଉ କି ଡିଜାଇନ ଘର ସହ ଯୋଡ଼େଇ ପ୍ଲାଷ୍ଟର ସବୁଥିରେ ଆଗ ଘର ପଦ୍ମିନୀ, ଏପରିକି ଘର ତିଆରି ପାଇଁ ଲୋକଙ୍କୁ ପ୍ଲାନିଂ ମଧ୍ୟ ଦିଅନ୍ତି। ନୂଆପଡ଼ା ଜିଲ୍ଲାରେ ପ୍ରଥମ କରି ମହିଳା ରାଜମିସ୍ତ୍ରୀ ରୂପରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ପଦ୍ମିନୀ ରଣା। ହେଲେ କଥାରେ ଅଛି, କାମର କୌଣସି ସଂଜ୍ଞା ନାହିଁ। ବୃତ୍ତିକୁ ଯିଏ ମର୍ଯ୍ୟାଦା ଦେଲା ସେହି ମର୍ଯ୍ୟାଦା ତା ପାଖକୁ ଫେରି ଆସିବା ସ୍ୱାଭାବିକ। ଏହି କଥାକୁ ପ୍ରମାଣିତ କରିଛନ୍ତି ପଦ୍ମିନୀ। ରାଜମିସ୍ତ୍ରୀ ହେବା ସହିତ ସେ ପୁଣି ପାଠପଢ଼ା ଆରମ୍ଭ କରିଛନ୍ତି। ଏବେ ଯୁକ୍ତ 2ରେ ଅଧ୍ୟୟନ କରୁଛନ୍ତି ପଦ୍ମିନୀ। ପାଠ ପଢ଼ିବାକୁ ବେଶ ଆଗ୍ରହୀ ପଦ୍ମିନୀ, ହେଲେ ପରିବାରର ଆର୍ଥିକ ସ୍ଥିତି ସୁଯୋଗ ଦେଉନି ପଦ୍ମିନୀକୁ। ଏଥିନିମନ୍ତେ ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନୂଆପଡ଼ାରୁ ମାୟଧର ନିଆଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।